ମନୁଷ୍ୟକୁ ସବୁବେଳେ ଏହି 9ଟି କଥା ଗୁପ୍ତ ରଖିବା ଉଚିତ, ନହେଲେ ବର୍ବାଦ ହେବା ସୁନିଶ୍ଚିତ। ପୁରୁଷଙ୍କୁ ବା ମହିଳାଙ୍କୁ ଏହି 9ଟି କଥା ସର୍ବଦା ଗୁପ୍ତ ରଖିବା ହିଁ ଉଚିତ, ତେବେ ନହେଲେ ବର୍ବାଦୀ ବା ଭୟଙ୍କର ଘଟଣା ଘଟିପାରେ। ତେବେ ଚାଲନ୍ତୁ ଏହି ବିଷୟରେ ଜାଣିବା। ତେବେ ନମସ୍କାର, ମୁଁ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି ଏ ଟୁ ଜେଡ୍ ଓଡ଼ିଆ। ଲାଇକ୍ କରିବା ସହ ଭିଡ଼ିଓଟିକୁ ଆପଣମାନେ ସେୟାର ମଧ୍ୟ ଅନ୍ୟମାନଙ୍କୁ କରିନେବେ ନିଶ୍ଚିତ ଭାବରେ, କାରଣ ଏଇଟା ସେହିଭଳି ଭାବରେ ଭିଡ଼ିଓଟି ହେବାକୁ ଯାଉଛି। ଏବେ ଚାଲନ୍ତୁ ଜାଣିନେବା ମହାନ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନୀତି। ପୂର୍ବରୁ ହିଁ କହିରଖୁ ଯେ ଏହା କୌଣସି କେବଳ ଧାର୍ମିକ ନୁହେଁ, ଏହା ବୈଜ୍ଞାନିକ ସମ୍ମତ ମଧ୍ୟ ହୋଇଛି। ଏବେ ଚାଲନ୍ତୁ ଜାଣିବା ମହାନ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନୀତି ଅନୁସାରେ ମନୁଷ୍ୟକୁ ଏହି 9ଟି କଥା ସବୁବେଳେ ଅନ୍ୟମାନଙ୍କ ଠାରୁ ଗୁପ୍ତ ରଖିବା ଉଚିତ। ଏହି ଗୁପ୍ତ କଥା ଅନ୍ୟକୁ କହିଦେଲେ ସବୁବେଳେ ସମସ୍ୟାକୁ ପଡ଼ିଥାନ୍ତି। ଯେତେ ଆପଣଙ୍କର ହୋଇଥିଲେ ବି ଏହି ଗୁପ୍ତ କଥା କାହାକୁ କହିବା ଉଚିତ ନୁହେଁ। କଥା କଥାରେ କିଛି ବ୍ୟକ୍ତି କିଛି ଏପରି କଥା ନିଜର ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କଥା କହିଦିଅନ୍ତି, ଯାହାକୁ ଆଧାର କରି ଅନ୍ୟମାନେ ସେ ବ୍ୟକ୍ତିଙ୍କୁ ବହୁତ ହଇରାଣ କରିଥାନ୍ତି। ଚାଲନ୍ତୁ ଜାଣିନେବା ଏହିସବୁ କ'ଣ ରହିଛି ଗୁପ୍ତ କଥା। ଆୟୁ, ସାଧାରଣ ଭାବେ କୌଣସି ବୁଦ୍ଧିମାନ ବ୍ୟକ୍ତିଙ୍କୁ ନିଜର ଆୟୁ ବିଷୟରେ ଅନ୍ୟମାନଙ୍କୁ କେବେ ବି ଜଣାଇବା ଉଚିତ ନୁହେଁ, କାହିଁକି ନା ଆୟୁ ମାଧ୍ୟମରୁ ମନୁଷ୍ୟର କ୍ଷମତା ବିଷୟରେ ଜାଣି ହୁଏ। ଯଦି ବୟସରେ ବ୍ୟକ୍ତି ବଡ଼ ହୋଇ କୌଣସି କାର୍ଯ୍ୟରେ ଅକ୍ଷମ ହୋଇଥାନ୍ତି, ତେବେ ତାହାଙ୍କୁ ଅପମାନିତ ହୋଇବାକୁ ପଡ଼ିଥାଏ। ଆୟୁ ବା ବୟସରୁ ହିଁ ତା'ର ବୁଦ୍ଧିମତା ବିଷୟରେ ଜଣାପଡ଼େ। ଏଥିପାଇଁ ଛୋଟ ଆୟୁର ବ୍ୟକ୍ତିଙ୍କୁ ସବୁଠୁ ଅପମାନିତ ହେବାକୁ ପଡ଼ିଥାଏ। ତେବେ ଏଥିପାଇଁ ମନୁଷ୍ୟକୁ ନିଜର ଆୟୁ ସମ୍ବନ୍ଧରେ ଅଧିକ କହିବା ଉଚିତ ନୁହେଁ, ଏହାକୁ ଗୁପ୍ତ ରଖିବା ହିଁ ଭଲ। ତେବେ ଚାଲନ୍ତୁ ଆଉ ଗୋଟିଏ ଜାଣିବା ଘରର ଭେଦ। ମନୁଷ୍ୟ ନିଜ ଘରର କଳିକୁ ବାହାରେ ପ୍ରକାଶ କରିଦିଏ ବା କାହାଠାରୁ ଏହି ବିଷୟରେ ପରାମର୍ଶ ନେଇଥାଏ। ଏହା କରିବା ଦ୍ୱାରା ଅନ୍ୟମାନେ ଏହାର ଫାଇଦା ଉଠାଇ ଆପଣଙ୍କ ଘରେ ଆହୁରି ସମସ୍ୟା ସୃଷ୍ଟି କରିପାରନ୍ତି, ତେଣୁକରି ଏହା କହିବା ଅନୁଚିତ ହୋଇଥାଏ। ଧନ, ମନୁଷ୍ୟ ନିଜର ରୋଜଗାର ବା ଧନ ବିଷୟରେ ଅନ୍ୟକୁ କହିବା ଉଚିତ ନୁହେଁ, ଧନରୁ ହିଁ ପରିଚୟ ମିଳିଥାଏ। ଯଦି ଆପଣଙ୍କର ରୋଜଗାର କମ୍ ଅଛି, ତେବେ ଲୋକମାନେ ଆପଣଙ୍କୁ ତୁଚ୍ଛ ମନେ କରନ୍ତି। ଅଧିକ ରୋଜଗାର ଥିଲେ ଲୋକମାନେ ଉଦ୍ଧାର ମାଗିବାକୁ ଆସିପାରନ୍ତି। ଔଷଧ ମନୁଷ୍ୟକୁ ନିଜର ଔଷଧ ବା ଗମ୍ଭୀର ରୋଗ ବିଷୟରେ କାହାକୁ କହିବା ଉଚିତ ନୁହେଁ, କାହିଁକିନା ଏହାଦ୍ୱାରା ଆପଣଙ୍କୁ ଲୋକମାନେ ଘୃଣା କରିପାରନ୍ତି। ଦାନ, କୌଣସି ଦେଇଥିବା ଦାନକୁ ଗୁପ୍ତ ରଖିବା ଉଚିତ, କାହିଁକିନା ଅନ୍ୟକୁ ଦେଇଥିବା ଦାନ ପ୍ରକାଶ କଲେ ଏହାର କୌଣସି ମୂଲ୍ୟ ବା ଲାଭ ରହିନଥାଏ। ମନ୍ତ୍ର, ମନୁଷ୍ୟକୁ ନିଜ ଗୁରୁ ଦ୍ୱାରା ଦେଇଥିବା ମନ୍ତ୍ରକୁ ଅନ୍ୟକୁ କହିଦେଲେ ମନ୍ତ୍ର ପ୍ରଭାବ କମିଯାଇଥାଏ, ତେଣୁକରି ମନ୍ତ୍ର ମଧ୍ୟ ଆପଣ କାହାକୁ କହିବେ ନାହିଁ। ମାନ, ମନୁଷ୍ୟକୁ ନିଜ ମାନ ସମ୍ମାନ ଅନ୍ୟ ଆଗରେ ଦେଖାଇବା ଉଚିତ ନୁହେଁ, କାରଣ ଯଦି ଆପଣ କୌଣସି ଭୁଲ କରି ବସନ୍ତି, ତେବେ ଅନ୍ୟମାନେ ଆପଣଙ୍କୁ ବହୁତ ବଦନାମ କରିବେ। ଅପମାନ ମଧ୍ୟ କାହାକୁ କହିବା ଉଚିତ ନୁହେଁ, ମନୁଷ୍ୟକୁ ଅପମାନ ବିଷୟରେ କାହାକୁ କହିବା ମଧ୍ୟ ଉଚିତ ନୁହେଁ, କାହିଁକିନା ଏହା ସମାଜ ଅପପ୍ରଚାର ବା ପ୍ରଚାର ହୋଇଗଲେ ଆପଣ କାହାକୁ ମୁହଁ ଦେଖାଇ ପାରିବେ ନାହିଁ। ତେବେ ପ୍ରେମ ମଧ୍ୟ କାହାକୁ ଦେଖାଇବା ଉଚିତ ନୁହେଁ, ଏହା ବାହାରେ ପ୍ରକାଶ କଲେ ଅନର୍ଥ ହୋଇଥାଏ। ଏଥିପାଇଁ ଏହି 9ଟି ଗୁପ୍ତ କଥା ଆପଣମାନେ କାହାକୁ ମଧ୍ୟ କୁହନ୍ତୁ ନାହିଁ। ତେବେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଆପଣମାନେ ଲାଇକ୍ କରିବା ସହ କମେଣ୍ଟ ମଧ୍ୟ କରନ୍ତୁ ଆପଣଙ୍କୁ କେଉଁ ଟିପ୍ଟି ବହୁତ ଭଲ ଲାଗିଲା। ତେବେ ରହୁଛୁ, ନମସ୍କାର।